ଆସନ୍ତୁ ଶୁଣିବା ସେତୁ ଓଡ଼ିଆ ଟିଭି ପ୍ରାୟୋଜିତ ଗାଳ୍ପିକ ସୁଧାଂଶୁ ଶେଖର ଦ୍ୱିବେଦୀଙ୍କର ଗଳ୍ପ ନାମକରଣ। ନମସ୍କାର, ମୁଁ ସୁଧାଂଶୁ ଶେଖର ଦ୍ୱିବେଦୀ। ମୋ ଗଳ୍ପର ଶୀର୍ଷକ ନାମକରଣ। ଏଥର ମଧ୍ୟ ବିଭୁଦତ୍ତର ଝିଅଟିଏ ହେଲା। ତିନି ଝିଅ ପରେ ପୁଣି ଗୋଟିଏ ଝିଅ। ଘର ପରିବାର ବନ୍ଧୁ ବାନ୍ଧବ ଆଶା ବାନ୍ଧିଥିଲେ ପୁଅଟିଏ ହେଲେ ଭଲ ହୋଇଥାନ୍ତା, କିନ୍ତୁ ତାହା ହେଲାନି। ବିଭୁଦତ୍ତ ଓ ତା ସ୍ତ୍ରୀ ମଧ୍ୟ ପୁଅ ହେବା ଆଶାରେ ମନେ ମନେ ମିଠା ଖାଉଥିଲେ। ମିଠାରୁ ଯେ ସିଠା ବାହାରିବ ଦୁହିଁଙ୍କୁ ଜଣା ନଥିଲା। ଟଙ୍କା ପଇସାର କିଛି ଅଭାବ ନାହିଁ। ବିଭୁଦତ୍ତ ଆମେରିକାର ଗୋଟେ ନାମୀ କମ୍ପାନୀରେ ମ୍ୟାନେଜର ଅଛି। ମୋଟା ଆକାରରେ ଦରମା ସହିତ କମ୍ପାନୀ ତରଫରୁ ରହିବା ପାଇଁ 3 BHK ଫ୍ଲାଟ୍ ମିଳିଛି। ସେଥିରେ ପୁଣି ଘରଠୁ ଅଫିସ୍ ଯିବା ଆସିବା ପାଇଁ ଅତ୍ୟାଧୁନିକ ମୋଟର ଗାଡ଼ି। ହିସାବ କଲେ ବୋନସ୍, ଗ୍ରାଚ୍ୟୁଇଟି ଇତ୍ୟାଦି ଆହୁରି କେତେ କ'ଣ ମିଳେ ତାକୁ। ମୋଟାମୋଟି ଖୁବ୍ ରିଲାକ୍ସରେ ଗଡ଼ି ଚାଲେ ତା ଦାମ୍ପତ୍ୟ ଜୀବନର ସମୟ। ଦିନେ ବିଭୁଦତ୍ତ ଫୋନ୍ କଲ୍ କରି ତା ମାଆକୁ କହିଲା, ବୁଝିଲୁ ମା, ତିନି ଝିଅଙ୍କର ନାଁ ତ ଆମ ଇଚ୍ଛାରେ ରଖାହେଲା। ଏଥର ସାନ ଝିଅଟାର ନାମକରଣ ତୁ ଓ ବାପା ମିଶି ଦେବ। ଦୁହେଁ ଭାବିଚିନ୍ତି ଗୋଟେ ଭଲ ନାଁ କହିବ। ପୁଅ ଫୋନ୍ କଲ୍ କାଟିବା ପରଠାରୁ ବୁଢ଼ୀ ବୁଢ଼ା ଦୁହେଁ ଖୁସିରେ ଫାଟି ପଡ଼ୁଥାନ୍ତି। ଯାହା ହେଉ, ଜଣେ ନାତୁଣୀର ନାଁ ସେ ଦୁହେଁ ଦେବେ। 3 ଦିନ ଯାଏଁ ଦୁହେଁ କେତେ ଖୋଜାଖୋଜି କରି ଗୁଡ଼ାଏ ନାଁ ବାଛିଲେ। ସେଗୁଡ଼ିକ ମଧ୍ୟରୁ ଭାନୁପ୍ରିୟା, ଲୋପାମୁଦ୍ରା, କାଦମ୍ବିନୀ, ଚାରୁଲତା, ବିପାଶା, ସ୍ୱସ୍ତି, ଭାରତୀ, ବସୁଧା, ଆରାଧନା ଓ ବନ୍ଦନା ଏହିପରି ବଛା ବଛା 10ଟି ନାଁକୁ ଫୋନ୍ କଲ୍ କରି ପୁଅକୁ ଜଣାଇଦେଲେ। ବିଭୁଦତ୍ତ ନାଁ ଲିଷ୍ଟକୁ ଟିପି ରଖି କହିଲା, ହଉ ଠିକ୍ ଅଛି, ତୁମେ ଦୁହେଁ କହିଥିବା ନାମ ଲିଷ୍ଟକୁ ମୁଁ ଲେଖି ରଖିଛି। ସିଲେକ୍ଟ କରି ଜଣାଇବି। ସ୍ୱାମୀ ସ୍ତ୍ରୀ ପ୍ରଥମରୁ ଅନ୍ୟ 3 ଜଣଙ୍କର ନାଁ ଦେଇଥିଲେ, କ୍ୟାଟ୍ରିନା, ଇଲିଆନା ଓ ଜୁଲି। ମା ବାପା ମଧ୍ୟ ଚାତକ ପରି ଚାହିଁ ରହିଥାନ୍ତି ପୁଅ ବୋହୂ ତାଙ୍କ ଦ୍ୱାରା ପ୍ରଦତ୍ତ ଚତୁର୍ଥ ଝିଅଟି ପାଇଁ କୋଉ ନାଁ ସିଲେକ୍ଟ କରିବେ। ଦିନେ ବିଭୁଦତ୍ତର ଫୋନ୍ କଲ୍ ଆସିଲା। ସେପଟରୁ ସେ କହୁଥାଏ, ମା, ଆମେ ଛୋଟ ଝିଅର ନାଁ ଦେଲୁ ସେଣ୍ଟ୍ରିଲା। ତୁମେ ଦୁହେଁ କେତେ ପୁରୁଣା ଯୁଗର ନାଁ କହିଥିଲ, ସେସବୁ କ'ଣ ଆଜିକାଲି ଚାଲୁଛି? ସେତେବେଳକୁ ମା ଓ ବାପାଙ୍କ ଇଚ୍ଛାରେ ଦିଆ ହୋଇଥିବା ନାମକରଣ ଲିଷ୍ଟଟା 4 ଖଣ୍ଡ ହୋଇ ଡଷ୍ଟବିନ୍ରେ ପଡ଼ିସାରିଥାଏ। ଆସନ୍ତୁ ଘରେ ରହି କରୋନାର ଚେନ୍କୁ ଭାଙ୍ଗିବା। ହାତ ନ ମିଳାଇ ନମସ୍କାର